ଆଚ୍ଛା, ତମେ ମାନେ ସବୁ ଆଜି ଇଂଲିଶରେ ପଢିପାରିବ, ଏ ଠୁ ଜେଡ୍ ଯାକ କହିପାରିବ? ମୁଁ ଯାହା କହିବି ତମେ ମୋ ସାଙ୍ଗରେ କହିବ? ହଉ ଠିକ ଅଛି, କୁହ। ଏ ବି ସି ଡି, ଏ ବି ସି ଡି, ଏ ବି ସି ଡି, ଏ ବି ସି ଡି, ଇ ଏଫ୍ ଜି, ଇ ଏଫ୍ ଜି, ଏଚ୍ ଆଇ ଜେ କେ, ଏଚ୍ ଆଇ ଜେ କେ, ଏଲ୍ ଏମ୍ ଏନ୍ ଓ ପି, ଏଲ୍ ଏମ୍ ଏନ୍ ଓ ପି, L O M N O P Q R A, L O M N O P Q, L O M N O P Q, R S T, R S T, U V, U V, W X, Y Z। ପିଲା ମାନେ ତ ବୋଲ, ମୁଁ ଟିକେ ଶୁଣିବି। କହିବି ଅକ୍ଷର ବା ଲେଟର କହନ୍ତି ତାକୁ, କ୍ୟାପିଟାଲ ଲେଟର, ବଡ ଅକ୍ଷର, ଜାଣିଛ? ତମକୁ କହିବି ଜଣେ ଜଣେ କି ଯୋଉ ଯୋଉ ଅକ୍ଷର ଆଣିବା କଥା ଆଣିବ, ହେଲା। ଗଲୁ ମହତା ଆଣିବୁ, ଓ ଓ ଓ ଏମ୍ ଏନ୍ ଓ ତୁମେ ଯାଇ ଆଣିଲ ବି, ତାଳି ମାରିଲ। ଆଚ୍ଛା, ତୁମେ ଆଣ ୱାଇ, ୱାଇ ଠିକ ହେଲା। ତାହେଲେ ଏଇଟା କଣ ଲେଖା ହେଲା, ବି ଓ ୱାଇ, କଣ? ବାଏ। ହଁ, ଭେରି ଗୁଡ। ତୁମେ ଆଣ ଏ, ଏ ଫର୍ ଆପେଲ, ଏ